ହାରିଲି କେତେ ମୁଁ ଜିତିଲି କେତେ ସବୁରି ହିସାବ ଅଛି ତୋ ହାତେ ଶେଷ ଅନୁରୋଧ ରଖିବୁ କାଳିଆ ଦୁଃଖୀ ଜୀବନର କଥା ଦିପଦ ମୁଁ ଯେବେ ନଥିବି ଏଇ ଦୁନିଆରେ ଗଡ଼େଇ ନେବୁ ମୋ ସଂସାର ରଥ ହେ ଜଗନ୍ନାଥ କାହିଁକି ଦେଲୁ ଏ ମଣିଷ ଜନମ ଯନ୍ତ୍ରଣାରେ ଖାଲି ଯିବାକୁ ମୃତ୍ୟୁକୁ ଆଗରୁ ଦେଖିଦେଲା ପରେ ନୀତି ମରି ମରି ହୁଏ ଯିବାକୁ ଦେଖେଇ ଦେ ରେ ପୁଣ୍ୟର ପଥ ମୁଁ ଯେବେ ନଥିବି ଏଇ ଦୁନିଆରେ ଗଡ଼େଇ ନେ